ବୟସ 107 ବର୍ଷ। ଏଇ ବୟସରେ ବି ସେ ଅଛନ୍ତି ପୁରା ଫିଟ। ଆମେ ଏଇ ସାଧୁଙ୍କ ବିଷୟରେ କହୁଛୁ। ଇଏ ହେଉଛନ୍ତି ସାଧୁ ଗୁରୁଶରଣ ଦାସ। ବାଲ୍ୟକାଳୁ ଗୁରୁଶରଣ ସନ୍ନ୍ୟାସ ହେବାର ରାସ୍ତା ବାଛି ନେଇଥିଲେ ଓ ଭାରତ ବର୍ଷର ସମସ୍ତ ତୀର୍ଥ କରିସାରିବା ପରେ ଏବେ ସେ ପୁଣ୍ୟଭୂମି ଢେଙ୍କାନାଳ ଜିଲ୍ଲା ଜୋରନ୍ଦା ଅନ୍ତର୍ଗତ ମାଧପୁର ଗ୍ରାମରେ ଥିବା ବଟେଶ୍ୱର ମହାଦେବ ମନ୍ଦିର ପାଖରେ ତାଙ୍କର ଆଶ୍ରମ। ମହାଦେବ ବାବା କହିଲେ ତାଙ୍କୁ ଅଞ୍ଚଳବାସୀ ଜାଣନ୍ତି। ବାବା ମହାବୀର ହନୁମାନଙ୍କ ପୂଜା କରନ୍ତି। ଅଣ୍ଟା ନଇଁ ଗଲାଣି, ବାର୍ଦ୍ଧକ୍ୟ ସମୟ ଆସିଗଲାଣି, କିନ୍ତୁ ବାବା ନିଜ କାମ ନିଜେ କରନ୍ତି। 107 ବର୍ଷ ହୋଇଥିଲେ ବି ସେ ନିଜ ହାତରେ ରୋଷେଇ କରି ଖାଆନ୍ତି। ବାବା ଏ ବୟସରେ ସୁସ୍ଥ ରହିବାର ଗୁରୁମନ୍ତ୍ର। ବାବା ସକାଳୁ ଖାଲି ପାଦରେ ଚାଲନ୍ତି ଓ ଯୋଗ ପ୍ରାଣାୟାମ ପ୍ରତ୍ୟେକ ଦିନ କରନ୍ତି ଓ ସମସ୍ତ ଭକ୍ତଙ୍କୁ ଉପଦେଶ ଦିଅନ୍ତି, ସମାଜର ମଙ୍ଗଳ କର, ସତ୍ ପଥରେ ଚାଲ। ବାବା ଏ ବୟସରେ ବି ଗୀତା ଭାଗବତ ସ୍ପଷ୍ଟ ଭାବରେ ପଢ଼ନ୍ତି। ଜଗତର ମଙ୍ଗଳ ପାଇଁ ପ୍ରତ୍ୟେକ ଦିନ ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତି। ଢେଙ୍କାନାଳରୁ କାହ୍ନୁଚରଣ ସାହୁଙ୍କ ରିପୋର୍ଟ, ସତ୍ୟମ ଟିଭି।